नमस्कार टुडे एट थ्री को स्वागत करुच्छी रश्मि पुणी परंपरा आगे हार मानिला प्रशासन बळी पड़िले शह शह पशुपक्षी रक्त रंजित होला राजरास्ता कलाहांडीर अधिष्ठात्री देवी माँ माणिकेश्वरी आज प्रसिद्ध छत्र यात्रा एथिपाई सारा कलाहांडीर व्यापक व्यवस्था होता बेले समस्त नजर रही बळी प्रथा उपर बळी नदेबा पुलिस लोक बारंबार अपील करथिबा बेले व्यापक परिमाण बळी छेली और कुकुड़ा किणा जाइछि प्रतिवर्ष बळी हजार हजार संख्यार बळी पड़ा सह रक्त रंजित होइछि राजरास्ता सेपटे माँ छत्र यात्रा रे 19 सांस्कृतिक दल सामिल होती भोर पांचटे पूजार्चना और रीतनीति पर छत्र यात्रा जेनाखाली ठार बाहरी माणिकेश्वरी मंदिर अभिमुखे बाहरी हजार हजार श्रद्धालु रास्ता कड़े देखा व्यवस्था हो शांति श्रृंखलार सह पूजा सर आयोजन पर 10 प्लाटून फोर्स मुतयन विभिन्न स्थान में सीसीटीवी और ड्रोन कैमेरा लग जा माँ माणिकेश्वरी पवित्र छत यात्रा बहुत सत् आम छत यात्रा नहीं कि मानि आसीचु आमर मानसिक अच्छे बोले प्रत वर्ष आम गोटे गोटे नहीं कि छेली देसुँ आउ माँ माणिकेश्वरी पवित्र छत्र यात्रा मानने ये सत् जे समस्त दूर दूरतर भी लोक मैंने आसीथिसन राति सारा समस्ते अनिद्रा हो छत्र यात्रा मैंने उपभोग करना जाइसन आराधना उपासना गोटे साधारण घटना एवं सारा भारत देवादेवी पूजा करा जाए माँ माणेश्वरी आज पूजा अर्चनार उत्सव एवं जीवन संकल्प नहीं संकल्प को पूरण करुवा एवं संकल्प को पूरण करने लोके माँ पाखे बलिदान दे था भावनार बलिदान दे था दुर्गुण बलिदान दे था विभिन्न प्रकार बलिदान था निश्चित रूप से माँ आशीर्वाद समस्त रूप से रहू एभली आज पवित्र छत्र यात्रा उपलक्षे मु माँ चरण तले आवेदन करी निवेदन करी प्रार्थना करी गुहारी करी आज्ञा मान आमर जो प्राज्ञभूमि भारत वर्ष एक शाक्त परंपरार गोटे महान पवित्र भूमिटे तार भितर कलाहांडी माटी रे कला तीर्थरे एक भव्य मंदिर टी अच्छी माँ माणिकेश्वरी मंदिर जहाँ आमर नागवंशोद्भव महाराजा द्वारा ता स्थापित एवं परे परे कलाहांडी वासी एक आराध्य देवी भाव में गृहीत ग्रहण करा एवं जो पवित्र शारदीय दुर्गा पूजनोत्सव समय रे अष्टमी राति रे माँ माणिकेश्वरी बाहर को आसती रात्रि रे गोटे जेनाखाल बोली गोटे जगह अच्छी गोटे गर्त टे अच्छे से रात्रि जापन कर सारापर प्रात काल गुप्त पूजनोत्सव हुए गुप्त पूजनोत्सव परे परे से माँ जनसाधारण दर्शनार्थ से केन्द्रापड़े पुणी लज्जा 6 वर्षर नाबालिका को दुष्कर्म करथिबा अभियोग होछि गतकाली संध्यारे डेराबिस अंचलर पलेई रे एक आश्रम रे दुर्गा पूजा चलीथिबा समय रे पंचाननाथ नामक जणे युवक 6 वर्षर नाबालिका दुष्कर्म करथिबा अभियोग होछि नाबालिका जणक युवक जणक टंका ओ आइसक्रीम रो लोभ देखाई पाखकु डाकी एभळी कार्य करथिबार डेराबिस थाना अधिकारी उमाकांत नायक कहिछन्ती तेबे अभियोग को भित्ति करी डेराबिस थाना पुलिस एक मामला रुजु करी अभियुक्त जणक गिरफ करी कोर्ट चालना करिछि झीरे जाइला तो मामू घर को दुर्गा पूजा बुलाप कि पापिष्ट दुष्कर्म कर गोटे पिला 6 वर्ष झील ये अमानसिक कांडपाई से पिला को फासी देवाई दाबी 4 बेलर घटना गत काल 4 बेलर तापर पुलिस से पिला को अरेस्ट करछि आमको उचित न्याय दरकार दाबी रोच पिला को फासी देवा दरकार कारण जिते छोट पिलाटा सहित अमानसिक कार्य कर फासी ही उपयुक्त शास्ति उचित न्याय न मिले ताले आज आम झील आज कल आउ क्या झील हम पुलिस ठाकुर देखी मद फेट पी गंज दुष्कर्म कर चॉकलेट कि पैसा लोभ देखी 5 टका जाती कहते अजा आगे मामू आगे कह मठ ना मठ ना घर झील जाठ को ठाकुर देखा ठाकुर देखा
ମହାମାଈଙ୍କ ମହାଅଷ୍ଟମୀରେ କମ୍ପୁଛି ଧରାପୃଷ୍ଠ। ଶାରଦୀୟ ଦୁର୍ଗାପୂଜା ଲାଗି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ପବିତ୍ର ମହାଅଷ୍ଟମୀରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି ମାଙ୍କ ମହାଅଷ୍ଟମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଶବ୍ଦରେ ଉଛୁଳି ପଡ଼ୁଛି ଚତୁର୍ଦ୍ଦିକ। ଗତକାଲି ସପ୍ତମୀ ପୂଜାରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ଚକ୍ଷୁଦାନ କରାଯାଇଛି। ରାଜଧାନୀରେ ଏ ବର୍ଷ 172 ଓ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କଟକରେ 30 ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ପରିବେଶ। ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ଚାରିଜଣ ଅନ୍ତଃରାଜ୍ୟ ଜଣେ ସ୍ଥାନୀୟ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ବାଲିଗୁଡ଼ା ଥାନା ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ କୁତମଗଡ଼ଠାରେ ଏକ ମାରୁତି ସୁଜିକି ଗାଡ଼ିରୁ 62 କେଜି ଗଞ୍ଜେଇ ବାହାରକୁ ଚାଲାଣ ହେଉଥିବା ବେଳେ ପୋଲିସ ଏହାକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ। ପୁଣି ବଜ୍ରାଘାତରେ ଗଲା ଆଉ ଜଣଙ୍କ ଜୀବନ। ମୃତକ ଜଣକ ବୌଦ୍ଧ ଜିଲ୍ଲା ବନ୍ଧା ପଥର ଗାଁର ନୀଳ ଲୋହିତ ବୋଲି ଜଣାପଡ଼ିଛି। ଆଜି ସକାଳେ ଚାଷ ଜମିକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ବଜ୍ରାଘାତ ହୋଇଥିଲା। ପାଖ କ୍ଷେତରେ ଥିବା କିଛି ଚାଷୀ ତାଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ନୀଳକୁ ମୃତ ଘୋଷଣା କରିଥିଲେ। ସରପଞ୍ଚ ପଦରୁ ଇସ୍ତଫା ଦେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ରଞ୍ଜିତା ମହାନ୍ତି। ସେ ଦୀର୍ଘଦିନ ହେବ ଦଳରେ ଥିଲେ, କିନ୍ତୁ ଦଳରେ ତାଙ୍କୁ ଅଣଦେଖା କାରଣରୁ ତାଙ୍କ ସହ 9 ଜଣ ୱାର୍ଡ ମେମ୍ବର ମଧ୍ୟ ବିଜେପି ଦଳ ଛାଡ଼ିଥିବା ଏକ ପ୍ରେସ୍ମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଭବିଷ୍ୟତରେ ସେ କେଉଁ ଦଳକୁ ସମର୍ଥନ କରିବେ ସେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ବିଜେପି ନେତା ଶାରଦା ପ୍ରସାଦ ପ୍ରଧାନଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ। ବିଜେପି ଦଳର ଦୁର୍ବଳତା ଆଉ ଯୋଉ ଅଣଦେଖା, ଆମକୁ ଅଣଦେଖା ହେବାରୁ ଆମେ ବିଜେପିର ସମର୍ଥିତ ସରପଞ୍ଚ ଥିଲି, ଅଣଦେଖା ହେବାରୁ ବା ବିଜେପି ଦଳର ଅଣଦେଖା ହେବାରୁ ଆମେ ଇସ୍ତଫା ନେବାକୁ ମନସ୍ଥ କଲି। ନାଇଁ ସେମିତି କିଛି ଡିସିସନ୍ ନେଇନି, ହଁ ଦୁର୍ବଳ ନେତୃତ୍ୱ ଆଉ ଅଣଦେଖା ହେବାରୁ ମୁଁ ଇସ୍ତଫା ଗ୍ରହଣ କରୁଛି। ନାଇଁ ଆମ ସହିତ ଅଛନ୍ତି 9 ଜଣ ୱାର୍ଡ ମେମ୍ବର। ଜମ୍ମୁ ଓ କାଶ୍ମୀରର ବାରମୂଳା ସେକ୍ଟରର ନିୟନ୍ତ୍ରଣ ରେଖା ନିକଟରେ ସୀମା ସୁରକ୍ଷା ବଳ ଆତଙ୍କବାଦୀମାନଙ୍କ ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କରିଛନ୍ତି। ଗତକାଲି ରାତିରେ ଘଟଣାଟି ଘଟିଥିବା ସୂଚନା ମିଳିଛି। 4-5 ଜଣ ଆତଙ୍କବାଦୀଙ୍କର ଗୋଟାଏ ଦଳ ନିୟନ୍ତ୍ରଣ ରେଖା ନିକଟ ନାଉଗାଁ ସେକ୍ଟରରେ ଭାରତୀୟ ସୀମାରେଖା ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଏସ୍ଏଫ୍ ଯବାନମାନଙ୍କର ପ୍ରବଳ ସେଲିଂ ମାଡ଼ ଫଳରେ ବାଧ୍ୟ ହୋଇ ଆତଙ୍କବାଦୀମାନେ ଫେରିଯାଇଥିଲେ। ସ୍ୱଳ୍ପ ସମୟ ଗୁଳି ବିନିମୟ ପରେ ସେମାନେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରିଯାଇଥିଲେ। ଏବେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟେ ମଧ୍ୟ ଗୁଳି ଫୁଟୁଛି। 2 ଦିନ ତଳେ ବାରମୂଳା ଜିଲ୍ଲାର ଉରି ସେକ୍ଟରଠାରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଅନ୍ୟ ଗୋଟିଏ ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କରିଥିଲା ଏବଂ ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ, ବ୍ୟାଙ୍କ ମ୍ୟାନେଜରଙ୍କୁ ମାଡ଼। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କୁ ଜଣେ ଜମାକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 3 ତାରିଖ ଦିନ ଧନଞ୍ଜୟ ନାୟକ 2 ଜଣ ସହଯୋଗୀଙ୍କ ସହିତ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଆସିଥିଲେ। ବ୍ୟାଙ୍କ ବହୁତ ଭିଡ଼ ଥିବାରୁ ବ୍ୟାଙ୍କ ମ୍ୟାନେଜର ହିତାଧିକାରୀଙ୍କୁ ଅପେକ୍ଷା କରିବା ପାଇଁ କହିଥିଲେ ଓ ସେ କ୍ୟାସ୍ କାଉଣ୍ଟରକୁ ଚାଲିଯାଇଥିଲେ। ସେତିକିବେଳେ ବିନା ଅନୁମତିରେ ଧନଞ୍ଜୟ ନାୟକ ଭିତରକୁ ପଶି ବ୍ୟାଙ୍କ ମ୍ୟାନେଜରଙ୍କୁ ଲୋକଙ୍କ ସାମ୍ନାକୁ ଆଣି ମାଡ଼ ମାରିବା ସହିତ ଅଭିଯୋଗ କଲେ ମାରିଦେବି ବୋଲି ଧମକ ଦେଇଥିଲେ। ଝଗଡ଼ା କରି ମ୍ୟାନେଜରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗତକାଲି ବ୍ୟାଙ୍କ ବନ୍ଦ ଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତକୁ ଗିରଫ ନକଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ୟାଙ୍କ ଏଟିଏମ୍ ବନ୍ଦ କରାଯିବ ବୋଲି ବ୍ୟାଙ୍କ ମ୍ୟାନେଜର ବିଶ୍ୱରଞ୍ଜନ ମହାନ୍ତି ଓ ସଂଘ ପକ୍ଷରୁ ସୂଚନା ମିଳିଛି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଗତ ଶୁକ୍ରବାର ରିଲିଜ ହୋଇଥିବା ମିଷ୍ଟର ମର୍ଜୁନ ସିନେମାର ଅନ୍ୟତମ ନାୟିକା ଦିବ୍ୟାଙ୍ଗ ଏହି ଫଟୋରେ ଦେଖିବାକୁ ମିଳିଛି। ପରିବାର ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବେଳେ ଫଟୋଟି ଉଠାଯାଇଛି, ଯାହା ଭାଇରାଲ ହୋଇଥିବା ଜଣାପଡ଼ିଛି।
ଏହି ଫଟୋରେ ଦିବ୍ୟାଙ୍କ ସମେତ ପାଞ୍ଚ ଜଣ ଅଛନ୍ତି। ଏହି ଫଟୋଟି କିଏ ଭାଇରାଲ କରିଛି ତାହା ଜଣାପଡ଼ି ନାହିଁ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ସେମାନେ କିପରି ମୋବାଇଲ ନେଇ ଏହି ଫଟୋ ଉଠାଇଲେ ଏବଂ ତାହା କିପରି ଭାଇରାଲ ହେଲା ତାହା ଚର୍ଚ୍ଚାର ବିଷୟ ହୋଇଛି। କୁହାଯାଏ ଗାଁ ପରିମଳ ଗାଁ ମୁଣ୍ଡରୁ, ମାନେ ଗାଁ ଭିତରକୁ ପ୍ରବେଶ ପତ୍ର ହିଁ ଜଣାପଡ଼ିଯାଏ ଗାଁ ହାଲ କେମିତି ଅଛି। ହେଲେ ଏମିତି ଏକ ଗାଁ ଆପଣଙ୍କୁ ଦେଖାଇବୁ ଯାହାକୁ ଦେଖିଲେ ଆପଣ ବୁଝିଯିବେ କେମିତି ଅଛି ଗାଁର ହାଲଚାଲ। ଗଞ୍ଜାମ ପୋଲସରା ଏନ୍ଏସିର 12 ନମ୍ବର ୱାର୍ଡରୁ ଦେଖିବା ଏହି ରିପୋର୍ଟ। ସଜ ସଜ ଯାଇଛି ଗାନ୍ଧୀ ଜୟନ୍ତୀ, କେତେ କିଏ ଝାଡୁ ଧରି ଅଳିଆ ସଫା କରି ଫଟୋ ଉଠାଇଛନ୍ତି। ମିଡ଼ିଆ ଓ ସୋସିଆଲ ମିଡ଼ିଆରେ ଏମିତି ଫଟୋର ଅଭାବ ନାହିଁ। ହେଲେ ସ୍ୱଚ୍ଛତାକୁ ଉପହାସ କରୁଥିବା ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି ଗଞ୍ଜାମ ପୋଲସରା ଏନ୍ଏସି 12 ନମ୍ବର ୱାର୍ଡ ମାଳି ସାହିର। କୁଡ଼ କୁଡ଼ ଅଳିଆ ଏଠି ସ୍ୱାଗତ କରେ ସାହି ଭିତରକୁ। ରାସ୍ତା ଅବରୋଧ କରି ରାସ୍ତା ଉପରେ ଗାଈ ଗୁହାଳ ବି ଦେଖିବାକୁ ମିଳେ ଏଇଠି। ନା କହିବାକୁ କେହି ଅଛି ନା ଦେଖିବାକୁ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଏଇଠି ଫେଲ୍ ମାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ଅଭିଯାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଲା ସମୟରେ ବର୍ତ୍ତମାନ ମାଳିସାହି ସ୍ଥିତ ରାସ୍ତାଘାଟ ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି। ତେଣୁ ଯଥାଶୀଘ୍ର ଆମର ବିଜ୍ଞାପିତ ଅଞ୍ଚଳ ଅଧିକାରୀ ମହୋଦୟଙ୍କୁ ନିବେଦନ କରୁଛୁ, ତା'ର ଦୃଷ୍ଟି ଟିକେ ଦିଅନ୍ତୁ, ଯାହାଦ୍ୱାରା କି ପରିବେଶ ଉପରେ ସ୍ୱଚ୍ଛତା ଆସିବ। ଅଳିଆ ଆବର୍ଜନାର ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଏନ୍ଏସି କିନ୍ତୁ ନିଘୋଡ ନିଦ୍ରାରେ। ଅଳିଆ ସଫା ପାଇଁ ଏନ୍ଏସିରେ ବିଲ୍ ହେଉଥିବା ଅଭିଯୋଗ ହୁଏ। ସଫେଇ କର୍ମଚାରୀ ବି ଦରମା ନିଅନ୍ତି, କିନ୍ତୁ ସଫେଇ କେମିତି ହେଉଛି ତାହା ଏହି ମାଳିସାହି ରାସ୍ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିଯାଉଛି। ମାଳିସାହି 300 କିଆ ଉପରେ ଯେଉଁ ବାରମ୍ବାର ଅଳିଆ ଅସନା ସବୁଦିନେ ପଡ଼ି ପୋଚ ମାନେ ପୋଚ ସଳା ଗନ୍ଧ ହେଉଛି, ଯଦ୍ୱାରା କି ଯାତାୟାତ ପାଇଁ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ସେ ରାସ୍ତାଟାକୁ ପୁନରୁଦ୍ଧାର କରିବା ପାଇଁ ଆମେ ବହୁତ ଥର କର୍ତ୍ତୃପକ୍ଷକୁ ଜଣାଇଲୁ, କିନ୍ତୁ ତାପରେ ସେମାନଙ୍କର ଅଭିଯୋଗ ଯେ କୌଣସି ଲୋକମାନେ କୌଣସି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଅବରୋଧ କରିବା ଦ୍ୱାରା ଆମେ କିଛି କରିପାରୁନୁ ଓ ସେଇଠି ଗୁହାଳ ଆଉ ଗାଡ଼ି ଫାଡ଼ି ଅନା ଅସନା କରିବା ଦ୍ୱାରା ଓ ପରିସ୍ରା ମଧ୍ୟ କରୁଛନ୍ତି। ତାପରେ କର୍ତ୍ତୃପକ୍ଷକୁ ମଧ୍ୟ ଆମର ଏନ୍ଏସିକୁ ମଧ୍ୟ ଦାବି କରାଯାଇଥିଲା ଯେ ସେଇଠି ଗୋଟେ ୟୁରିନାଲ ଗୋଟେ କରିବା ପାଇଁ, ତେଣୁ ତା ଉପରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଏହାକୁ କେମିତି ପରିମଳ ଉପରେ କେମିତି ପରିଚ୍ଛନ୍ନତା ରହିବ। ରାଜ୍ୟ ସରକାର ସ୍ୱଚ୍ଛତା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳ ଥିବା ମାଳିସାହିର ମୁଖ୍ୟ ରାସ୍ତାରେ, ଯାହାକି କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଗନ୍ଧ ସୃଷ୍ଟି କରୁଥିବା ବେଳେ ପ୍ରଶାସନ ନାକରେ ଏଭଳି ଗନ୍ଧ କିପରି ବାଜୁନାହିଁ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଗନ୍ଧ ସୃଷ୍ଟି ହେଉଥିବା ବେଳେ ପ୍ରଶାସନ ଅଧିକାରୀ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କିଭଳି ପ୍ରଶାସନ ଏଭଳି ସ୍ଥିତିକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲସରାରୁ ମନୋଜ କୁମାର ହଣିକ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଟୁଡେ 3 କୁ ଏଇଠି ରଖୁଛୁ, ନମସ୍କାର।